ଆମର ଯୋଉ ସିପାହୀ ସୀତାରାମ ମୁର୍ମୁ ଥିଲେ, ବହୁତ ହି ବାହାଦୁର ଲୋକ ଥିଲେ। ତାଙ୍କର ମାନେ ଓଡ୍ରାଫର ଯୋଉ କାମ, ଯୋଉ ସାହସ ତାର ମାନେ କିଛି କମ୍ପାରିଜନ ନାହିଁ। 500 ଉର୍ଦ୍ଧ ଲୋକଙ୍କର ଜୀବନ ସେ ବଞ୍ଚାଇଥିଲେ ତାଙ୍କର ପୁରା କାର୍ଯ୍ୟକ୍ରମରେ। ଏଇଟା ବାହାଦୁର ଦ୍ୱାରା ହିଁ ତାଙ୍କର ଗୋଟେ ପରିଣାମ ହେଲା। ଯୋଉ ସେଦିନର ଯୋଉ ଇନ୍ସିଡେଣ୍ଟ ଭିତରେ ତାଙ୍କର ମାର୍ଟିୟରଡମ୍ ପ୍ରାପ୍ତ କରିଛନ୍ତି ଗୋଟେ, ମାନେ ଏଇଟା ଆମର ରାଜ୍ୟ ଦେଶର ସେବା ପାଇଁ ଗୋଟେ ସର୍ବୋଚ୍ଚ ସୁପ୍ରିମ୍ ସାକ୍ରିଫାଇସ୍ କରିଛନ୍ତି ତାଙ୍କର ତାଙ୍କ ପରିବାର ଲୋକ। ତଥାପି ମୁଁ ତାଙ୍କ ଘର ଲୋକଙ୍କୁ ଆମ ତରଫରୁ ଏଇଟା ଜଣାଇବା ଚାହିଁବି କି ଆମେ ପୁଲିସର ଆମର ପିଲା ସୀତାରାମ ତାଙ୍କର ଯେଉଁ ପ୍ରକାରର ସେ କାର୍ଯ୍ୟ କରିଛନ୍ତି ତା ପ୍ରତି ଆମେ ବାଧ୍ୟ ଅଛୁ। ଆମର ଦାୟିତ୍ୱ ହେଉଛି କି ତାଙ୍କ ପରିବାର ଆଉ ସମସ୍ତଙ୍କର ଭଲରେ ଖ୍ୟାଲ ରଖିବା ପାଇଁ ସେଟା ପାଇଁ ଆମେ ସବୁ ଷ୍ଟେପ୍ସ ଅଛନ୍ତି ନିଆଯାଉଛି। ସେଟା ହିଁ ମୁଁ କହୁଛି କି ଏଇଟା ଆମର ପିଲା ଥିଲେ ତାଙ୍କର ଯୋଉ ଆମର ଯୋଉ ସାକ୍ରିଫାଇସ୍ କରିଛନ୍ତି ଆମ ତଥାପି ସମାଜ ପାଇଁ ତାଙ୍କର ସବୁ ପ୍ରକାରର ସାହାଯ୍ୟ ତଥାପି ମାନେ ଆମେ ଦାୟିତ୍ୱ ଅଛି ଆମର ତାଙ୍କ ପରିବାରର ଭଲ ଭାବରେ ସବୁ କରାଇଦେବା। ତାଙ୍କର ଫ୍ୟୁଚର୍ରେ ବି ଯେତେ ଯେମିତି ହେଲେ କିଛି ଅସୁବିଧା ହେବ ନାହିଁ।